Hi everyone, welcome back to my channel. I'm Bacharani and today's vlog is a mix of happiness and a little emotion. We planned a family feast at home, but my brother has to leave for his job in the evening by train. So I thought, why not I capture this special day for you all? Let's begin. ଆଜି ଆମ ଘରେ ଏକ ଛୋଟ ଫ୍ୟାମିଲି ଫିଷ୍ଟ ଆରେଞ୍ଜ ହୋଇଛି। ସବୁ ସଂସାର ଜାଗା ଲୋକ ଏକାଠି ହେଇଛନ୍ତି, ମିନ୍ସ ଆମ ଫ୍ୟାମିଲି ଲୋକ, ମାମୁଁ ଘର ଲୋକ ଆଉ ଆମ ଘର ଲୋକ। କିନ୍ତୁ ସନ୍ଧ୍ୟାବେଳେ ମୋ ଭାଇକୁ ଟ୍ରେନରେ ଯିବାକୁ ପଡ଼ିବ, ସେଥିପାଇଁ ମୁଁ ଭାବିଲି ଆଜିର ଦିନଟା ବ୍ଲଗରେ କ୍ୟାପଚର କରିଦେବି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସକାଳୁ ଆମେ ଉଠି ପଡ଼ିଲୁ, ଦିଦିର ମୋର ଲାଗିଗଲୁ ଗୁପଚୁପ ପ୍ରସ୍ତୁତ କରିବାରେ। ବିକଜ ମାଇଁ ଆଉ ସିତୁ ଭାଇ ସକାଳୁ ଫୋନ କରି କହୁଛନ୍ତି ଜଲ୍ଦି ଆସ ଫିଷ୍ଟ ହବ, ଇଏ ହବ, ତମେ 3 ଜଣ ପଳେଇ ଆସ, ଡୁଡୁ ତମେ ଆଉ ପୂଜା। ବିକଜ ଡୁଡୁ ବି ଆମ ଘରେ ଥିଲା 7 days ହବଣି, ତ ଆମେ 3 ଜଣ ମିଶିକି ଫାର୍ଷ୍ଟ ଯିବୁ, ଦେନ୍ ନାନା ମମି ଯିବେ। ତ ମାଇଁ କହୁଛନ୍ତି ଜଲ୍ଦି ପଳେଇ ଆସ, କିନ୍ତୁ ଆମେ ଟିକେ ଲେଟ୍ କରି ଗୋଟେ ସରପ୍ରାଇଜ ନେଇକି ଯାଇଥିଲୁ, ଯୋଉଟାକି ଆମେ ଗୁପଚୁପ ବନେଇକି ନେଇକି ଯାଇଥିଲୁ, ସବୁ ପୁରା ମେଡ୍ ବାଲା। ତ ଆମେ ନେଇକି ଗଲା ପରେ ମାଇଁ ତ ଦେଖିକି ବହୁତ ଖୁସି ହେଇଗଲେ। ତ ଆମେ ମାମୁଁ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ କେମିତି ରହୁଛି। ଧୀରେ ଗାଡି ଯାଉଛି। ମିଟୁ ଗେଲ ହବୁ କହିଥିଲୁ ଆ ମାମା ସହିତ। ଏଇଟା ଥୋଇଦବୁ ଦେ ମୁଁ ପିନ୍ଦେବି ଦେ ଡୁଡୁ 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 ତୁ ପା ଚିକେନ ଖାଉଥଲୁ ଜାଣିକି ଯେ ଆସୁନଥିଲୁ। ଗୁପଚୁପ ଗୁପଚୁପ କରିକି ନେଇ ଆଇଛୁ। ଖାଇବା ହଁ ଖଟା ବାଣ୍ଟି ନାଇଁ ସିଏ ଭୋଜି ଖାଇବ ବୋଲି ଆଇଛି, ନହେଲେ ସେ କହୁଥିଲା ସକାଳେ ମୁଁ ଯିବିନି, କହୁଛି ମୁଁ ଯିବିନି। ତମେ ସବୁ ପାଗଳ ହେଇଗଲଣି ନା। ଆମେ କହିଲୁ ମାଇଁ ଗୁପଚୁପ ହବ, ଆମେ ବାଡଉଛୁ ତୁ ପାଇଁ 6 ମାସ ପାଇଁ ଯିବୁ ରାକ୍ଷସଟା ଖୁସିରେ ତୁ କାହିଁକି ତାକୁ ଏତେ ପଣିଖିଆ ବୋଲଉଛୁ? ତ ମୁଁ ନିଷ୍ଟିଭ ଲଗେଇନି ବିସ୍କୁଟ ଓହୋ ତା ବାସ୍ନାରେ ମୋ ଦିହ କଣ ହେଇଗଲାଣି ଲୋ ପୂଜା। ମୁଁ ସବୁ ଖଟା ପାଣି କଣ ହେଇଛି ଗୁପଚୁପ ଗୁପଚୁପ ରିଭ୍ୟୁ କଣ, ଟେଷ୍ଟି ହେଇଛି କି ନାଇଁ? ଭଲ ଅଛି, ପାଣି ଏତିକି ପୁରେଇଦେଲା। ତୁ ତାହେଲେ ଖଟା ପାଣି ଖାଇବା ପିଲା ନୁହେଁ। ବସ ସବୁ ଉଠିକି ପଳେଇଲେଣି। ସକାଳୁ ଉଠି ବାଡଉନି ମାଇଙ୍କର କିଛି କହିଲାନି। ଆଉ ମଝି ମାମୁଁ ତ ଦୋକାନରେ ଥିଲେ, ତ ସେଥିପାଇଁ ଆମେ ତାଙ୍କ ପାଇଁ ଗୁପଚୁପ ପ୍ଲେଟ ସଜାଡ଼ିକି ନେଇଗଲେ ସିତୁ ଭାଇର ମୋର ତାଙ୍କୁ ଦବାକୁ ଦୋକାନରେ ତାଙ୍କର। ତ ଆମେ ଚାଲିଲୁ ଦୋକାନକୁ। ତ ଦୋକାନରେ ପହଞ୍ଚିଲା ପରେ ଦେଖିଲା ବେଳକୁ ମାମୁଁଙ୍କର ନ୍ୟୁ ଦୋକାନ ଓପନ ହେଇଛି, ଯୋଉଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ମାମୁଁ ତ ଦେଖି ବହୁତ ଖୁସି ହେଇଗଲେ ଆଉ କହିଲେ ଡୁଡୁ ଆସିଛି। ଆମେ କହିଲୁ ହଁ ମାମୁଁ ସିଏ ଆସିଛି, ତ ତା ପାଇଁ ନେଇଯାଉ କୁରକୁରି, କେକ୍, ଚକଲେଟ। ମାମୁଁ ବହୁତ ସାରା ଜିନିଷ ଦେଲେ, କହିଲେ ଡୁଡୁ ପାଇଁ ନେଇଯାଉ। ତ ଆମେ ଡୁଡୁ ବାହାନାରେ ନେଇ ଆସିକି ଆମେ ବି ତା ଦେହରୁ କିଛି ଖାଇଲୁ। ସତରେ ଗାଈ ଇଏ ହୁଏ। ଯୋଉଟା ତତେ ସୁବିଧା ସେପଟକୁ ରଖୁନୁ। ଏରା କାଢି ଦିଅ, ସାଇଡରେ ରଖିବା, ଏଠି ଚଳିବ, ପବନ ହବନି। ଏଇଠି ରଖିବା। ମିଟୁ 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 ଡାକେ ମିଟୁ ଡାକେ ମିଟୁ। ହଁ ଅଛି ମିଟୁ। ସେ ଡାକୁନି, ସୋରିଷ ତେଲ ପୋଲା କଣ କାମୁଡୁଛୁ କିଲୋ ମାମାକୁ? ଦୋକାନ ମନ୍ଦିର ଖାଇବା ପଳେଇ ସେମାନେ। ତୁ ଯା ଅଛି ପଇସା ଆଣିବୁ, ମୁଁ ନେଇ ଆସିବି।
ପଇସା କୋଉଠି ସେଇଠି ଅଛି ବା କହୁଥିଲୁ ଦୋକାନରେ ପଇସା ଏଇଠି ଅଛି ଦେ ଦେ ତୁ ବା କହୁଥିଲୁ ବାବା ଗୋଟେ କୋଉଠି ରଖିଛନ୍ତି ଏ କଣ ଦିଏ ତୁ ଚିକେନ କଷା। ଦୌଡ଼ିଲା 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 ଏ ଦେଖ ଏଇଟା ନୁହେଁ ଥଣ୍ଡା ଜାଣିକି ତାକୁ ଢାଳିଯିବ ପଡିଯିବୁ। ଦିଦି ଅନେଇଲୁ ଅନା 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 ଡୁଡୁ ଦେଖ ତାପରେ ମାଇଙ୍କର ମୋର ସଉପ ପାରିକି ଏଇଠି ବସି ପଡିଲୁ। ଆଉ ମାଇଁ ତ ତାଙ୍କର କାମରେ ଲାଗିଗଲେ ମସଲା ସବୁ କଟ୍ କରିକି ରଖି ଦଉଥିଲେ ଆରେଞ୍ଜ କରିକି। ଆଉ ମୁଁ ତ ବସିକି ଚବର ମୋ ପାଟି ଚଲଉଥିଲି, ମାନେ ଗପୁଥିଲି ବା ଖାଉନଥିଲି, ଗପୁଥିଲି। ତାପରେ ଗପି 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 ସରିଲା ରୋଷେଇ। ତାପରେ ନନା ଗଲେ ଆଉ ମାମୁଙ୍କ ଦୋକାନରୁ ଥଣ୍ଡା ଧରିକି ଆସିଲେ, ମାନେ କୋଲ୍ଡ ଡ୍ରିଙ୍କସ୍, ଯୋଉଟାକି ମୋର ବହୁତ ଫେଭରାଇଟ୍। ତ ଆମେ ମିଶିକି ସବୁ ପିଇଦେଲୁ ଆଉ ଡୁଡୁକୁ ଧରେଇଦେଲୁ ଫ୍ରୁଟି। ଭାତ ଡାଲି ଚିକେନ ସାଲାଡ ଚିକେନ ଝୋଳ ଆଉ କଣ ଖାଇବି ତମର ଘରକୁ ପଳଉନ ଘରକୁ ପଳା ତୁ କାହିଁ ଯିବୁ ଡୁଡୁ ଦେଖ ପୂଜା ନାନୀକି ସେ ନା ହବନି ଚୋପା ତାକୁ ଚୋବେଇ ଲାଷ୍ଟ ଉଠେଇଲି ଚୋବା ଯେତେବେଳେ ଧଳା ଧଳା ହବନି ସେତେବେଳେ ତୁ କରିଦେବି। ଦିଦିର ଆଉ ଡୁଡୁର ତ ଟୋଟାଲି ପଢୁନି, ଖାଲି ଝଗଡା କରୁଛନ୍ତି, ଖାଲି ଝଗଡା। ଇଏ ତା ସହ ଲାଗୁଛି, ସିଏ ତା ସହ ଲାଗୁଛି। ହାଣିବାକୁ କହି ହାଣିଲେଣି ମୁଁ ନିଜେ ହାଣିଲି ଫଟୋ ଉଠୁଛି ହାଣିଦେଲି ଛୋଟିଆ ହାଣିଦେଲି ଏଠୁ ଇଏ ଶାଗ କୋଉଠି କୋଉଠି ତାପରେ ପିତୁ ଗଲା ମିଟୁକୁ ଖାଇବାକୁ ଦବାକୁ। ପିତୁ ମିଟୁ କନଫ୍ୟୁଜ ହେବେନି, ମୋ ଭାଇ ନା ପିତୁ ଆଉ ଇଏ ହଉଛି ମିଟୁ। ତାପରେ ଆମେ ବସିଲୁ ଖାଇବାକୁ। ହେଲେ କଣ ହବ, ସିତୁ ଭାଇର ତ ସରିବନି କାମ, ତ ସିଏ 2 ଘଣ୍ଟା କାଳ ଗାଧେଇଲା। ତା ପାଇଁ ଆମେ ୱେଟ୍ କରି କରି ଆମର ପେସେନ୍ସ ଲୋକୁ ପଳେଇଲା। ତ ସେଇଥିପାଇଁ ମୁଁ ଗଲି, ସିତୁ ଭାଇ ଆସେ, ସେ କିନ୍ତୁ କହୁଛି ରହ ମୁଁ ଯିବି। ତ ଫେଜ୍ ବାଇ ଫେଜ୍ ଆମର ଖାଇବା ଷ୍ଟାର୍ଟ ହେଲା। ଫାଷ୍ଟ ମାମୁଁ ନନା ଏମାନେ ବସିକି ଖାଇଲେ, ଦେନ୍ ସେକେଣ୍ଡ ଫେଜ୍ରେ ଆମେ ବସିକି ଖାଇଲୁ, ମାନେ ଦିଦି, ମୁଁ, ସିତୁ ଭାଇ, ପିତୁ, ଡୁଡୁଲ ତ ଆଗରୁ ଖାଇ ଦେଇଥିଲା, ସେଲ୍ଫ ଫେଜ୍ ସେଇଟା। ତାପରେ ମୋ ମମି ମାଇଁ ସମସ୍ତେ ବସି ଖାଇଲେ, ତାହେଲେ 3ଟା ଫେଜ୍ ହେଲା। ଆଉ ଆଜିର ଆମର ଫିଷ୍ଟ ଆଇଟମ ଲିଷ୍ଟ ହଉଛି ଅରୁଆ ଭାତ ସହିତ ଚିକେନ ତରକାରୀ ଆଉ ପାମ୍ପଡ଼, ବେସନ ତରକାରୀ ଆଉ ଡାଲି, କୋଲ୍ଡ ଡ୍ରିଙ୍କସ୍ ତ ଆଡ ହେଇକି ଅଛି ଅଲରେଡି। ତାପରେ କୁରକୁରି, ଚକଲେଟ୍ସ ବଗେରା ବଗେରା, ବହୁତ ମଜା ଆସିଗଲା ଆଜି। ଓ ବୋପାଲୋ ମୋର ପୁଅକୁ ଦେଖି ଖୁସି ଆମ ଶଳା ଏମିତିଆ ଦେଖିଲାକୁ ଖୁସି କରିବ। ମୁଁ କହିଲି ଇଏ କଚରା ମାରିବ ବୋଉ ହେଲା ବିଲୁଆ। ସମସ୍ତେ ଖାଇସାରିକି ରେଷ୍ଟ ନେବାକୁ ଗଲେ। ଆଉ ଆମେ ବେଚାପାଟି ଆସିଗଲୁ ସିତୁ ଭାଇ ରୁମକୁ ମସ୍ତି ମଜାକ କରିବାକୁ। ସିତୁ ଭାଇର କିଛି କାମ ପେଣ୍ଡିଂ ଥିଲା, ସିଏ ତା କାମ କରିଲା। ଆଉ ଆମେ ତ ଛାଡ ଲଜ୍ଜା ନାହିଁ ଆମ ମୁହଁକୁ। ସେଟା ଷଣ୍ଢ, ତତେ କାମୁଡିବ ଷଣ୍ଢର। ହଁ ରେ କାମୁଡିବ, ତାକୁ କାମୁଡିବ, ଡୁଡୁଲୁକୁ କାମୁଡିବ। କଉରିଲି ପ୍ରଜାପତି ଡୁଡୁ ନାଚ। କାନ୍ଦ ପଛରେ ଦକ୍ଷିଣଟା ଦେଇଦେଇ କାନ୍ଦ ଯେତେବେଳେ ଆସିଥିଲ
माई को देखिए सेतବେଳେ ଏଇପଟେ ବାଟ ଥିଲା କି ଘର କୋଉ ପଟେ ଥିଲା ଏପଟେ ଥିଲା ନା ଏପଟେ ସେପଟେ ବାଟ ଥିଲା ସେଇଟା ବାଟ ଥିଲା ଘର ଏପଟେ ଥିଲା ନା ଏପଟେ କିଛି ଘର ନଥିଲା ଛୋଟ ହେଇଯା କାଇଁ ବଡ ହଉଛୁ ଇଏ କଲେ ତ ବଡ ହେଲେ ଖେଳି ହଉନି ତୁ ଛୋଟିଆ ହେଇଯା ଡେରିରେ କୁନିଟେ ନା ଚିତୁ ଭାଇ କେମିତି ପାଠ ପଢି ବଡ ହେଇ ଚାକିରି କଲାଣି ମୁଁ ବଡ ହେଇ ଚାକିରି କରିବିନି चल मुझसे मेरा भेटिला चल लैपटॉप दे चल चल पढ़ी पाठ पढ़ी दे चल चल ସିତୁ ଭାଇ ବାକି ଯା ରହିବୁ ସିତୁ ଭାଇର ତୋର ସାଙ୍ଗ भाई तो ट्रेन टिकट नहीं तो चल मागना चल ଆଉ ନା ମୁଁ ସିତୁ କଣ କହିବି ତ ट्रेन रिवर्स चला रिवर्स ଚାଲ ଚାଲ ସିଆଡି ଚାଲ ମୁହଁଟା ବୁଲି ଯିବ रिवर्स गियर वाला चल ମାଇ ତାପରେ ସେଇ ମୋମେଣ୍ଟ ଆସିଗଲା ଯୋଉଟାକୁ ଆମେ ବିଲକୁଲ ହିଁ ଚାହୁଁନଥିଲୁ ବଟ୍ କ'ଣ କରାଯିବ ସିଚୁଏସନ୍ ତ ସେମିତିକା ହିଁ ତ ଏବେ କାନରେ ଲଗେଇ ଦେ ହଁ ସୁନ୍ଦର ଏଇନେ କାଇଁ ସୁଟ ପିନ୍ଧିଲ ଭାଇ ସିତୁ ଭାଇ ତ ବହୁତ ଷ୍ଟ୍ରଙ୍ଗ ସେ ନା ନିଜ ଇମୋସନକୁ ବହୁତ କଣ୍ଟ୍ରୋଲ କରୁଥିଲା ଆଉ ସମସ୍ତଙ୍କ ସହିତ ଭଲସେ କଥା ହେଉଥିଲା ବଟ୍ ସମସ୍ତଙ୍କ ଆଖି ତ ଦେଖିକି ଆପଣ ଜାଣିପାରୁଥିବେ ସମସ୍ତେ କେତେ ଦୁଃଖରେ ଅଛନ୍ତି ଯେ ଘରର ଗୋଟେ ବୋଲି ପୁଅ ଯାଉଛି ବାହାରକୁ କେବେ ତାକୁ ଏକା ଛାଡ଼ି ନାହାନ୍ତି ବାହାରକୁ ଯେଉଁଠିକି ରହିବାକୁ ତ ସେ ଯାଉଛି ତ ସମସ୍ତଙ୍କ ମନ ଦୁଃଖ ଆଉ ଗାଁ ଲୋକ ବି ଦେଖନ୍ତୁ କେମିତି ଗ୍ୟାଦରିଂ ହେଇଛନ୍ତି ତାକୁ ବହୁତ ଭଲ ପାଆନ୍ତି ସମସ୍ତେ ବିକଜ ସେ ବହୁତ ହେଲ୍ପଫୁଲ୍ ସେ ଯେତେ ଯିଏ ଡାକୁ ସେ ହେଲ୍ପ ପାଇଁ ସେ କହିବ ହଁ ଠିକ୍ ଅଛି ମୁଁ ହେଲ୍ପ କରିଦେବି ମୁଁ ଯାଉଛି କିଛି ଅସୁବିଧା ହେଲେ ମୋ ନନାଙ୍କର ବି ମେଡ଼ିକାଲ କେସ୍ ହେଇଥିଲା ମୁଁ ଫୋନ୍ କରିଥିଲି ସେ ୱିଦିନ୍ ସେକେଣ୍ଡ ତା ଗାଡ଼ି ଖରାପ ଥିଲା ସେ ଚାଲିକି ବି ମେଡ଼ିକାଲ ପଳେଇଥିଲା ଅଧା ବାଟ ଯାଏଁ ମାନେ ତାକୁ ମାନିବାକୁ ପଡ଼ିବ ସେ ବହୁତ ହେଲ୍ପଫୁଲ୍ ସେଥିପାଇଁ ତାକୁ ସମସ୍ତେ ମିସ୍ କରିବେ ଆଉ ମୁଁ ତ ମୋ ନାନାଙ୍କ ମେଡ଼ିକାଲ କେସ୍ରେ ହିଁ ତାକୁ ଜାଣିଛି ସେ ବହୁତ ହେଲ୍ପଫୁଲ୍ ବହୁତ ଆଫ୍ଟର ଦ୍ୟାଟ୍ ଆମେ ମାମୁଁ ଘରୁ ବାହାରିକି ଆମ ଦୋକାନ ରାସ୍ତା ଦେଇ ଯାଉଥିଲୁ ତ ନନା ବି ଦୋକାନ ଠାଇଁ ୱେଟ୍ କରିଥିଲେ ତ ଆମକୁ ଦେଖିଲେ ଆଉ ଦିଦି ବି ପଳେଇ ଆସିଲେ ଦିଦିକି ଆମେ ରିସିଭ୍ କଲୁ ଦିଦି ବି ଆମ ସହିତ ଗଲା ତ ଚାଲିଲୁ ଆମେ ଧରିବୁ ପଡ଼ିଯିବ ତ ସବୁ ପକେଟ ପଇସା ଗାଡ଼ି ଦେଖ ବସ୍ ଯାଉଛି ଦେନ୍ ଷ୍ଟେସନରେ ଓହ୍ଲେଇଲା ପରେ ସମସ୍ତେ କଫି ପିଇଲେ ଆଉ ରୋଲ୍ ମଗାଗଲା ତ ରୋଲ୍ ସମସ୍ତେ ଖାଇଲେ ଖାଇସାରିଲା ପରେ ଆମେ ଚାଲିଲୁ ଷ୍ଟେସନ ଭିତରକୁ ଫାଷ୍ଟ ତ ଆମେ ସିତୁ ଭାଇ ଗଲା ପ୍ଲାଟଫର୍ମ ଚାର୍ଜ କଲା ଚାର୍ଜ କରିସାରିଲା ପରେ ଆମେ ଆସିଲୁ ଷ୍ଟେସନ କିଛି ବୁଲାବୁଲି କଲା ପରେ ଫଟୋ ବଗେରା କ୍ଲିକ୍ କଲୁ ଆଉ ଆମର ତ ପ୍ଲାଟଫର୍ମ ଅଲଗା ଥିଲା ଆଉ ସିତୁ ଭାଇର ଟ୍ରେନ୍ ବି ଅଲଗା ପ୍ଲାଟଫର୍ମରେ ଲାଗୁଥିଲା ତ ଆମେ ସେଇ ପ୍ଲାଟଫର୍ମକୁ ଗଲୁ ଆଉ ଭାଇ ସେ ବହୁତ କାନ୍ଦୁଥିଲା ବହୁତ ମାଇଁ ତ ବହୁତ କାନ୍ଦୁଥିଲେ ବଟ୍ ସିତୁ ଭାଇ ଇଣ୍ଟରନାଲି ସେ ଇମୋସନଟାକୁ କଣ୍ଟ୍ରୋଲ କରୁଥିଲା ଯେଉଁଟାକି ଶୋ କରୁନଥିଲା ସେ କାହାକୁ ବଟ୍ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା ନା ମୁଁ କହିଲି ସିତୁ ଭାଇ ସେମିତି କାହିଁ ମୁହଁ କରୁଛୁ ସେ ନା ମୋ ମମିକି ଧରିକି ବହୁତ କାନ୍ଦିଲା ତାପରେ ତାକୁ ବୁଝାବୁଝି କଲା ପରେ ମାଇଁ ବି କାନ୍ଦୁଥିଲେ ବଡ଼ ମାଇଁ ତ ସମସ୍ତଙ୍କୁ ବୁଝାବୁଝି କରିସାରିଲା ପରେ ଆମେ ବସିଲୁ ଆଉ ସେ ଯେଉଁ ପାର୍ଟ ସିତୁ ଭାଇ ଗଲା ନା ବହୁତ କଷ୍ଟ ଲାଗିଲା ଆମେ ଜାଣିଲୁ ଯେ ମୁଁ ତ କେବେ ବି ଏମିତି ଫିଲ୍ କରିନି ଯେ କିଏ ନିଜର ଲୋକ ଦୂରକୁ ଯିବ ତ ମୋତେ ବହୁତ କଷ୍ଟ ଲାଗିଲା ମୁଁ ତ ବହୁତ ମୋତେ ଖୁସି ହିଁ ଲାଗୁଥିଲା ବଟ୍ ସେଇ ୱିଦିନ୍ 5 ମିନିଟ୍ରେ ନା ଯେଉଁ ପେନ୍ଟା ମୁଁ ଫିଲ୍ କରିଛି ନା ବହୁତ ସେଟା ବହୁତ ମିନିଂ ରଖେ मैं जा रहा हूँ टाटा देखिए मैं जा रहा हूँ 6 महीने के लिए 6 महीने के बाद में आऊँगा ठीक है तो मैं आके आपके साथ मिलूंगा सबके साथ और सत श्री अकाल जी चलिए ଚାଲିବାର ଅଛି ଆମେ ଏଣ୍ଟ୍ରି ମଝିରେ ଅଛି ଗାଡ଼ିଟା କୋଉଠି ରଖିଲ ବାହାରେ ଅଛି କି ମାନେ